ଗୋଟେ କୋଲା ରସୁଣରେ ଚକଚକ କରିବ ଆପଣଙ୍କ ଟଏଲେଟ୍, ଆଉ ଆପଣଙ୍କୁ ଦରକାର ପଡ଼ିବନି ଫିନାଇଲ୍। ଯଦି ଆପଣଙ୍କ ଟଏଲେଟ୍ ଅସନା ହୋଇଛି ତେବେ ଆପଣ ଅନେକ କେମିକାଲ ଏଥିପାଇଁ ବ୍ୟବହାର କରୁଥିବେ, କିନ୍ତୁ ଜାଣିଛନ୍ତି କି ରସୁଣ ଦ୍ୱାରା ମଧ୍ୟ ଆପଣ ଆପଣଙ୍କ ଟଏଲେଟ୍କୁ ଚକଚକ କରିପାରିବେ। ରସୁଣରେ ଏଲିସିନ୍ ନାମକ ଏକ ପଦାର୍ଥ ଥାଏ ଯାହା ଗନ୍ଧ ଉତ୍ପନ୍ନ କରିଥାଏ, ଆଉ ଏହି ଉପାଦାନରେ ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗାଲ ଗୁଣ ରହିଛି ଯାହା ବାଥରୁମ୍ ସଫା କରିବା ପାଇଁ ବେଶ ଉପଯୋଗୀ। ତେବେ ଶୌଚାଳୟକୁ ସଫା କରିବା ପାଇଁ ରସୁଣକୁ ଦୁଇଟି ଉପାୟରେ ବ୍ୟବହାର କରାଯାଇପାରେ। ପ୍ରଥମଟି ହେଉଛି ଆପଣଙ୍କ ଟଏଲେଟ୍ ପ୍ୟାନ୍ରେ ଆପଣ ରାତି ସାରା ରସୁଣକୁ ପକାଇ ରଖନ୍ତୁ ଏବଂ ରାତି ସାରା ରହିବା ପରେ ସକାଳେ ଏହାକୁ ଫ୍ଲଶ୍ କରିଦିଅନ୍ତୁ। ଯଦିଓ ଦ୍ୱିତୀୟ ପ୍ରଣାଳୀ ଟିକିଏ ସମୟ ସାପେକ୍ଷ, କିନ୍ତୁ ଆପଣ 2 କପ୍ ପାଣି ଭଲସେ ଫୁଟାନ୍ତୁ, ଆଉ ଏଥିରେ 2 କଲା ରସୁଣ କିମ୍ବା ଆପଣ 2 ଲବଙ୍ଗର ବ୍ୟବହାର କରିପାରିବେ, ଆଉ ଏହା ଫୁଟିବା ପରେ ଆପଣ ଏହି ପାଣିକୁ ଆଣି ଟଏଲେଟ୍ ପ୍ୟାନ୍ରେ ପକାଇ ଦିଅନ୍ତୁ। ଏହିଭଳି ଭାବେ ଆପଣ ସପ୍ତାହକୁ 2-3 ଥର ଏହି ଉପାୟ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ ଟଏଲେଟ୍ ସଫା ହୋଇଯିବ। ଆଶା କରୁଛି ଟିପ୍ସଟି ନିଶ୍ଚୟ କାମରେ ଆସିବ।